ଭଗବାନ କୃଷ୍ଣ ଯେତେବେଳେ ରାଧାଙ୍କୁ ଛାଡ଼ି ଯାଉଥିଲେ, ଅତ୍ୟନ୍ତ କରୁଣ ସ୍ୱରରେ ରାଧାଙ୍କୁ କହିଲେ, ରାଧେ, ମୁଁ ତୁମର ଅପରାଧୀ। ମୁଁ ତୁମକୁ ଏକା କରି ଛାଡ଼ି ଦେଇ ଯାଉଛି। ଆଉ ଏଇ ବଇଁଶୀଟି ରଖ। ଯେତେବେଳେ ମୁଁ ତୁମକୁ ବହୁତ ମନେ ପଡ଼ିବି, ଏଇ ବଇଁଶୀଟି ବଜେଇବ ଆଉ ମୁଁ ତୁମ ପାଖରେ ଉପସ୍ଥିତ ହେବି। ରାଧା କହିଲେ, ତାହେଲେ ତ ଏ ବଇଁଶୀ କେବେ ବାଜିବନି। କୃଷ୍ଣ କହିଲେ, କାହିଁକି? ରାଧା କହିଲେ, ତୁମେ ତ ମୋର ହୃଦୟର ସ୍ପନ୍ଦନରେ, ମୋର ନିଶ୍ୱାସରେ, ମୋର ପ୍ରଶ୍ୱାସରେ, ମୋର ପ୍ରତ୍ୟେକଥିରେ ତୁମେ ରହିଛ। ତୁମକୁ ତ ମୁଁ ଗୋଟିଏ କ୍ଷଣ ମଧ୍ୟ ଭୁଲି ପାରିବିନି ବା ଭୁଲିବିନି। ତାହେଲେ ମନେ ପକାଇବାର ପ୍ରଶ୍ନ କେଉଁଠୁ ଉଠିଲା? କୃଷ୍ଣ ଅବାକ୍ ରହିଗଲେ। ପ୍ରକୃତରେ ଏହା ହିଁ ଭଲ ପାଇବା, ନିଷ୍କାମ ଭଲ ପାଇବା, ଯେଉଁଥିରେ କି ସ୍ୱାର୍ଥ ନଥାଏ। ଏ ପ୍ରକାର ପ୍ରେମକୁ ଶାଶ୍ୱତ ପ୍ରେମ ବା ନିଃସ୍ୱାର୍ଥ ପ୍ରେମ କୁହାଯାଏ।